ହାଏ, ହ୍ୟାଲୋ, ନମସ୍କାର, welcome to my life. ସାଙ୍ଗମାନେ, ଭିଡ଼ିଓକୁ ଦେଖିବା ଆଗରୁ ପ୍ଲିଜ୍ ଆପଣମାନଙ୍କୁ ମୋର ସବୁବେଳେ ଭଳି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରିବେ। ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଆମେ ଆସିଥିଲୁ ଚିକେନ୍ ପାଇଁ। ଦେଖିପାରୁଥିବେ, ଆମେ ଚିକେନ୍ ପାଇଁ ଆସିଥିଲୁ ଆଜି ଆମ ଗାଁର ଗୋଟେ ଦୋକାନକୁ। ଦେଖିପାରୁଥିବେ, ଏ ଭାଇ ଚିକେନ୍ କାଟୁଛନ୍ତି। ଦେଖିପାରୁଥିବେ, ଆମେ 2 ଜଣ ଆସିଥିଲୁ, ମୁଁ ଆଉ ଗୋଟେ ପିଲା ମୋ ସହିତ ଆସିଥିଲା ଚିକେନ୍ ନେବା ପାଇଁ। ସେଇଠୁ ଭାଇ ଚିକେନ୍କୁ ଆମେ ଅର୍ଡ଼ର ଦେଇ ଦେଇଥିଲୁ। ଅର୍ଡ଼ର ଦେଇ ଦେଇଥିଲୁ, ସେ ଚିକେନ୍ କାଟି ରେଡ଼ି କରୁଛନ୍ତି। ଆମେ ଏଠି ବସିକି ୱେଟ୍ କରୁଛୁ, କେତେବେଳେ ଚିକେନ୍ କଟା ହେବ, ଆମେ ନେଇକି ଯିବୁ। ଦେଖିପାରୁଥିବେ ସାଙ୍ଗମାନେ, ଲୋକେସନ୍ ଦେଖନ୍ତୁ, ଭାଇଙ୍କ ଚିକେନ୍ ଦୋକାନ ଦେଖନ୍ତୁ। ଏଇ ଚିକେନ୍ ଦୋକାନ, ଆପଣମାନେ ବି ଆସିକି ନେଇପାରିବେ, କିଛି ଅସୁବିଧା ନାହିଁ। ଆପଣମାନଙ୍କର ବି ଦରକାର ହେଲେ ଆସି ନିଅନ୍ତୁ ଚିକେନ୍। ଦେଖିପାରୁଥିବେ, ଆମେ ଆଜି ଆସିଛୁ ନେବା ପାଇଁ ଚିକେନ୍। ଦେଖିପାରୁଥିବେ, ଏ ରୋଡ଼, ଆପଣମାନଙ୍କୁ ବି ଦରକାର ହେଲେ ଆସି ନିଅନ୍ତୁ। ବଡ଼ହଳପଡ଼ା ଚିକେନ୍ ସେଣ୍ଟର। ଦେଖିପାରୁଥିବେ, ଭାଇ ବସିକି କେତେ ସୁନ୍ଦର ଭାବରେ ଚିକେନ୍ ରେଡ଼ି କରୁଛନ୍ତି। ଆମେ ବି ବସିକି କହିଲି, ଫାଙ୍କାରେ କାହିଁ ବସିବି, ଆଉ ଗୋଟେ ବ୍ଲଗ୍ ଭିଡ଼ିଓ ବନେଇଦେବି, ସାଙ୍ଗମାନଙ୍କୁ ଟିକେ ଦେଖେଇଦେବି। ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ କରିବେ ଆଉ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ ସାଙ୍ଗମାନେ, ଭାଇ ଚିକେନ୍ ରେଡ଼ି କରୁଛନ୍ତି। ଆଉ ମୁଁ ବୋଲି ଆଉ ଫାଙ୍କାରେ କ'ଣ ବସିବି, ଭିଡ଼ିଓ ବନଉଛୁ। ଆଉ ଦେଖିପାରୁଥିବେ, ବ୍ଲଗ୍ଟା ବନେଇଦେଲେ ସାଙ୍ଗମାନେ ଟିକେ ଦେଖିକି ଟିକେ ଲାଇକ୍ ଫାଇକ୍ କରିବେ ଆଉ ଟିକେ ଭଲ ଲାଗିବ। ଆଉ ଦେଖିପାରୁଥିବେ, ଭାଇ ବସି ଚିକେନ୍ କାଟୁଛନ୍ତି, ଆମେ ବି ବସି ପଡ଼ିଲୁ। ବସିକି ଆମେ ଅର୍ଡ଼ର ଦେଇଦେଇ ବସିକି ୱେଟ୍ କରୁଛୁ, କେତେବେଳେ ଚିକେନ୍ କଟା ହେବ, ନେଇକି ଯିବୁ। କାହିଁକିନା ଭାଇ ଟିକେ ଲେଟ୍ କରିଦେଲେ। ଭାଇ ପଳେଇଥିଲେ ଟିକେ ଅଲଗା ଜାଗାକୁ। ଆମେ ସକାଳୁ ଫୋନ୍ କରି କହିଦେଇଥିଲି, ମୁଁ କହିଲି, ଭାଇ, ଚିକେନ୍ ଦରକାର। ଆଉ ସେଇଥିପାଇଁ ମୁଁ ଆସିକି ସକାଳୁ ଅପେକ୍ଷା କରିଛି। ଭାଇ ଯାଇଥିଲେ ଟିକେ ବୋଧେ ବାହାରକୁ, ଯାଇକି ଟିକେ ସିଆଡ଼ୁ ଆସୁ ଆସୁ ଲେଟ୍ ହେଇଗଲା। ଲେଟ୍ ଆଉ କ'ଣ, ଚିକେନ୍ ନେଇକି ଖାଇବା କଥା, ଲେଟ୍ ହେଲେ ବି ଚଳିବ। ଆଉ ସେଇଠୁ ଆମେ ବସିକି ଅର୍ଡ଼ର ଦେଇକି ୱେଟ୍ କରିଥିଲୁ। ଦେଖିପାରୁଥିବେ, ଭାଇ ବସିକି କେତେ ସୁନ୍ଦର ଭାବରେ ଚିକେନ୍ କାଟୁଛନ୍ତି। ଆମେ ବସି ଏଠି ଚିକେନ୍ କଟାର ମଜା ନେଉଛୁ। ଆହୁରି କେତେ ଲୋକ ଆସିଲେଣି ଚିକେନ୍ ପାଇଁ। ଆଉ ଭାଇ କାଟୁଛନ୍ତି ଚିକେନ୍, ଦେଖନ୍ତୁ, ତାଙ୍କ କଟା ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିକେନ୍ କାଟୁଛନ୍ତି। ପୁରା ଚକା ମାଡ଼ି ପୁରା ଆରାମସେ ବସି କାଟୁଛନ୍ତି। ଦେଖିପାରୁଥିବେ, ଦେଖନ୍ତୁ, ଭାଇ ଆମର କେତେ ସୁନ୍ଦର ଭାବରେ ଚିକେନ୍ କଟା ଚାଲିଛି। ଆଉ ଚିକେନ୍ ଯଦି ଆପଣମାନଙ୍କୁ ଦରକାର, ତାହେଲେ ଆସନ୍ତୁ, ଭାଇଙ୍କ ପାଖରୁ ଚିକେନ୍ ନେଇକି ଯାଆନ୍ତୁ। ଦେଖିପାରୁଥିବେ, ପୋଖରୀ ଦେଖନ୍ତୁ, ପୋଖରୀ ପାଖରେ ପୁରା ବଢ଼ିଆ ହାୱା ଦେଉଛି। ଭାଇ ବସିକି ପୁରା ଆରାମସେ ଚିକେନ୍ କାଟୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆମେ ବସିକି ଟିକେ ହାୱାର ମଜା ନେଉଛୁ। ଆଉ ଚିକେନ୍ କଟା କମ୍ପ୍ଲିଟ୍ ହେଲେ ଚିକେନ୍ ନେଇକି ଯିବୁ। ଦେଖିପାରୁଥିବେ ସାଙ୍ଗମାନେ, ଚିକେନ୍ କଟା ଚାଲିଛି। ଆପଣମାନଙ୍କୁ ଯଦି ଚିକେନ୍ ଦରକାର, ଆସିକି ନିଅନ୍ତୁ ଭାଇଙ୍କ ପାଖରେ। ଭାଇଙ୍କ ପାଖରେ ଆଭେଲେବୁଲ୍ ଚିକେନ୍ ସବୁବେଳେ। ଆସନ୍ତୁ, ଭାଇଙ୍କ ପାଖରୁ ଚିକେନ୍ ନେଇକି ଯାଆନ୍ତୁ। ଆମ ଭିଡ଼ିଓ ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆପଣମାନଙ୍କୁ ସବୁବେଳେ ଏଭଳିଆ ମଜାଦାର ଭିଡ଼ିଓ ଆଣିକି ପହଞ୍ଚେଇବି। ଦେଖିପାରୁଥିବେ, କେତେ ସୁନ୍ଦର ଜାଗା। ଭାଇ ଆମର ବସିକି ଆରାମସେ ଚିକେନ୍ କାଟୁଛନ୍ତି। କହିଲି, କିଛି ଟେନସନ୍ ନାହିଁ, ଆରାମସେ ବସିକି କାଟ, କିଛି ପ୍ରୋବ୍ଲେମ୍ ନାହିଁ, ଲେଟ୍ ହେଲେ ଚଳିବ। ଭାଇ ଆମର ବସିକି କେତେ ସୁନ୍ଦର ଭାବରେ ଚିକେନ୍ କାଟୁଛନ୍ତି। ଚିକେନ୍ କଟା କମ୍ ହେଉଛି, ଆମ ମଜା ବେଶୀ ଚାଲିଛି। ଦେଖିପାରୁଥିବ, ଭାଇ ଆମର ପୁରା ହସିକି ପୁରା ବହୁତ ଖୁସିରେ ଚିକେନ୍ କାଟୁଛନ୍ତି। ଦେଖିପାରୁଥିବେ, ଆମେ ବି 2 ଜଣ ବସିକି ଏଠି ମଜା ନେଉଛୁ। ମଣିଷ ଜୀବନ ସାଙ୍ଗମାନେ କିଛି ନୁହଁ, ହସି ଖେଳି ମଜା କର ଆଉ କିଛି। ଦେଖନ୍ତୁ, ଭାଇ କେତେ ସୁନ୍ଦର ଭାବରେ ଚିକେନ୍ କାଟୁଛନ୍ତି। ଦେଖିପାରୁଥିବେ, କମ୍ ସେ କମ୍ ଚିକେନ୍କୁ ଭାଇ ଦେଢ଼ ଘଣ୍ଟା ଖଣ୍ଡେ ହେଇଗଲାଣି। ଦେଢ଼ ଘଣ୍ଟା ନୁହଁ, 40-45 ମିନିଟ୍ ହେଇଗଲାଣି। ଭାଇ ତାଙ୍କୁ ଛଡ଼ଉଛନ୍ତି। କାଟନ୍ତୁ, କିଛି ଅସୁବିଧା ନାହିଁ, ଲେଟ୍ ହେଲେ ଚଳିବ। ଆରାମସେ ଆରାମସେ ଭାଇ ଆମର ବସିକି ପୁରା କାଟୁଛନ୍ତି ଚିକେନ୍। ଦେଖିପାରୁଥିବେ, ଆପଣମାନେ ଯଦି ଚିକେନ୍ କଟା ଜାଣିଛନ୍ତି, ଦେଖନ୍ତୁ, ଭାସିକି ପଳେଇଲା। ଦେଖିପାରୁଥିବେ, ଭାସିକି ପଳଉଛି। ମୁଁ ବହୁତ ଅଟକେଇବା ପାଇଁ ଚେଷ୍ଟା କରିକି ତାକୁ ନେଇକି ଆଇଲି। ସେ ଗୋଟେ ଗାଙ୍ଗୁଲାଟେ ଭାସିକି ପଳଉଥିଲା। ଦେଖିପାରୁଥିବେ, ଭାଇ ଆମର ଚିକେନ୍ କାଟି ପୁରା ପୁରା ଖୁସିରେ ଭାଇ ଅଛନ୍ତି ଆଜି। ଦେଖିପାରୁଥିବେ, ପୁରା ଚିକେନ୍କୁ ପୁରା ଆରାମସେ ଗାଧେଇ ଦେଇ, ସାବୁନ ଲଗେଇ ଗାଧେଇକି, ଦେଖିପାରୁଥିବେ ଚିକେନ୍କୁ କେଉଁ ଭଳିଆ ମାନେ ବନଉଛନ୍ତି। ଦେଖିପାରୁଥିବେ, ଦେଖନ୍ତୁ ଭାଇଙ୍କ ଷ୍ଟାଇଲ୍, ଚିକେନ୍ କଟା ଷ୍ଟାଇଲ୍ ଦେଖିପାରୁଥିବେ ଭାଇଙ୍କର। ଆପଣମାନେ ଯଦି ଚିକେନ୍ କଟା ଜାଣିଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଇ ଚିକେନ୍ କାଟୁଛନ୍ତି। ଦେଖନ୍ତୁ, ଭିଡ଼ିଓଟା ଭଲ ଲାଗିଲେ ଭାଇ ଆପଣମାନଙ୍କୁ ସବୁବେଳେ ଭଳିଆ ଗୋଟେ ରିକ୍ୱେଷ୍ଟ, ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣମାନଙ୍କୁ ମୁଁ ସବୁବେଳେ ଏଇଭଳିଆ ମଜାଦାର ନୂଆ ଭିଡ଼ିଓ ଆପଣମାନଙ୍କୁ ଆଣିକି ପହଞ୍ଚେଇବି। ଆଉ ଆପଣମାନେ ଦୟା କର, ପ୍ଲିଜ୍ ଗୋଟେ ଚ୍ୟାନେଲ୍କୁ, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିବ। ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିଥିବ, ତାହେଲେ ବେଲ୍ ନୋଟିଫିକେସନ୍ ଅନ୍ ସବୁବେଳେ ପାଇଁ ରଖୁଥିବ।